ଆପଣମାନେ ଦେଖିଥିବେ ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋ ବାହାରିଥିଲା ସେତେବେଳେ ସେମାନେ ଗୋଟେ ଜିନିଷ କହିଥିଲେ କି 2 ମାସରେ ଆମେ ମହିଳାଙ୍କୁ 50,000 ଟଙ୍କା ଆମେ ଯୋଗାଇବୁ। କିନ୍ତୁ ଆପଣମାନେ ଜାଣିଥିବେ କି ଭାରତୀୟ ଜନତା ପାର୍ଟିର ଯିଏ ମୁଖିଆ ଆମର ସର୍ବଶ୍ରୀ ମୋଦିଜୀ ସେ କେବଳ ଜୁମ୍ଲା କଥା କୁହନ୍ତି ଏବଂ ତାଙ୍କ ପାର୍ଟି ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରେ। ଆଉ ସେଇଟା ହିଁ ଦର୍ଶାଇଦେଲେ ଏଇ ଆମର ସୁଭଦ୍ରା ଯୋଜନା ଦ୍ୱାରା, ଯେଉଁଥିରେ କି ସେମାନେ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମହିଳାମାନଙ୍କର ଭୋଟ ହାତେଇଥିଲେ, ଏବେ ସେମାନଙ୍କୁ ହିଁ ସେମାନେ ଆଜି ପ୍ରତାରିତ କରୁଛନ୍ତି, ସୁଭଦ୍ରା ଯୋଜନା ନାଁରେ ଠକିଛନ୍ତି। 2,25,00,000 ମହିଳା ଭୋଟର ଅଛନ୍ତି ଆମର, ସେଥିରେ ଆମର 18 ବର୍ଷ ବି ସାମିଲ ଅଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ ଯେଉଁ କ୍ରାଇଟେରିଆ ସେମାନେ ବାହାର କରିଛନ୍ତି ସେଇଥିରେ ବହୁତ କିଛି ସେମାନେ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି 21 ବର୍ଷରୁ ଅଧିକ ବର୍ଷ ହେଇଥିବ ତାଙ୍କୁ, ଆଉ ଯେଉଁଟାକି 60 ବର୍ଷରୁ ଯିଏ କମ୍ ହେଇଥିବେ 60 ବର୍ଷରୁ ଉର୍ଦ୍ଧ ଏଥିରେ ସେମାନେ କରିପାରିବେ ନାହିଁ। ବିଭିନ୍ନ 1500 ଟଙ୍କାର ଯାହାର ଥିବ ଦିନକ ତାଙ୍କୁ କରିପାରିବେନି, ଯିଏ ଟିକସ ଦେଉଥିବ ସିଏ କରିପାରିବେନି। ଏଇସବୁ ତ ଯେତେବେଳେ ଆପଣ ଭୋଟ ମାଗୁଥିଲେ ସେ କଥା କହୁନଥିଲେ, ତାଙ୍କର କର୍ମୀଠୁ ଆରମ୍ଭ କରି ତାଙ୍କର ବହୁତ ବଡ଼ ବଡ଼ ନେତାମାନେ ସେମାନେ କହିଥିଲେ କି ଆମେ ଆସିଲେ ସରକାରରେ 2 ମାସ ମଧ୍ୟରେ ଆପଣଙ୍କୁ 50,000 ଟଙ୍କା ପାଇବେ। ତ ଠିକ୍ ଅଛି, ତାପରେ ତାଙ୍କର ଧୀରେ ଧୀରେ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟା ଚେଞ୍ଜ ହେବାରେ ଲାଗିଲା। ଯେଉଁଟା ବଡ଼ ଭାଇ କହୁଥିଲେ ତାଙ୍କ ଭତ୍ତାରେ ମଧ୍ୟ ଆପଣମାନେ ଦେଖିଥିବେ କି ସେମାନେ ସେଥିରେ ବି କ୍ରାଇଟେରିଆ କରିଦେଲେ କି ଯେ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ 3,000 ଟଙ୍କା। ତ ସେଇଭଳି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ଯେଉଁ ଠକୁଛନ୍ତି ଅତ୍ୟନ୍ତ ଦୁଃଖଦାୟକ, ତାକୁ ଆମେ ବିରୋଧ କରୁଛୁ, ଆମର କଂଗ୍ରେସ ଦଳ ବିରୋଧ କରୁଛି। ଆଉ ଗୋଟେ କଥା ଦେଖିଥିବେ, ସେ କହିଛନ୍ତି କି ଆମେ 2 ମାସରେ ତ 50,000 ଟଙ୍କା ଦେଲେଣି, ପରେ କହିଲେ କି ଆମେ 5 ବର୍ଷରେ ମାନେ ସେ କହିଲେ ମହିଳାମାନଙ୍କୁ 2,50,000 ଟଙ୍କା ଦେବୁ, ସେଟାକୁ ବି ସେ ପୂରଣ କଲେ ନାହିଁ। ଏଥିରେ ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା SOP କଥା କହିଲେ, କିନ୍ତୁ ଏଇଠି SOP ଅଲଗା ଏବଂ କ୍ୟାବିନେଟ୍ର ନିଷ୍ପତ୍ତି ଅଲଗା, ସେଇ କଥାଟାକୁ ବି ଆମକୁ ଲୋକାଲୋଚନକୁ ଆଣିବାକୁ ଦେଲେ ନାହିଁ। ଅଧିକ ସଶକ୍ତ କରିବା ପରିବର୍ତ୍ତେ ମହିଳାମାନଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡକୁ ହିଁ ଭାଙ୍ଗିଦେଲେ। ମୁଁ ଏତିକି କହିବି, ମୋହନ ମାଝୀଙ୍କ ସରକାର ଭାରତୀୟ ଜନତା ପାର୍ଟିଙ୍କୁ ଆଉ ଏ ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ସେ ଯେଉଁ ବଜେଟ୍ କଲେ ସେଥିରେ ସେ କରିଛନ୍ତି 55,825 କୋଟି ଟଙ୍କା 5 ବର୍ଷରେ ଖର୍ଚ୍ଚ ହେବ 1 କୋଟି ମହିଳାଙ୍କୁ ସଶକ୍ତ କରିବା ପାଇଁ, କିନ୍ତୁ ସେ ପୁଣି ସେ ବଜେଟ୍ରେ କହୁଛନ୍ତି ତାଙ୍କର ପଇସା ନାହିଁ। ସେ ସବୁବେଳେ ଗୋଟିଏ କଥା କହୁଛନ୍ତି କି ଆମେ ଶିଶୁ, ମାତ୍ର ଆମ ସରକାରକୁ 3 ମାସ ହୋଇଛି, ଆମେ ଶିଶୁ କହିକି ସେ କଥାଟାକୁ ଆଗେଇ ନେଇ ଚାଲିଛନ୍ତି। ତ ମୁଁ ଭାବୁଛି ଯଦି ବଜେଟ୍ରେ ଟଙ୍କା ନାହିଁ ତାହେଲେ 1 କୋଟି ମହିଳାମାନଙ୍କୁ ସେ କେମିତି ସଶକ୍ତ କରିବେ? 50,000 କୋଟି ଲକ୍ଷ ଯେଉଁ ଖର୍ଚ୍ଚ ଆମେ କରିବୁ ବୋଲି କହୁଛନ୍ତି ସେଇଟା କାହା ପାଇଁ, କାହା ସ୍ୱାର୍ଥ ପାଇଁ? ଏଇଟା ମୁଁ ସରକାରଙ୍କୁ ଜବାବ ମାଗିବି। ବଡ଼ ଦୁଃଖର ଘଟଣା କି ଆଜି ଯିଏ ଆମର ରିପ୍ରେଜେଣ୍ଟ କରୁଛି ଝାରସୁଗୁଡ଼ାକୁ ସିଏ ମଧ୍ୟ ସେ ଭାରତୀୟ ଜନତା ପାର୍ଟିର, ଆମେ ବିଧାୟକ ପାଇଛୁ, ଲୋକ ତାଙ୍କୁ ନିର୍ବାଚିତ କରିକି ଆଣିଛନ୍ତି। ଯଦି ସେଇ ଜିନିଷ ଆମର ଝାରସୁଗୁଡ଼ାବାସୀଙ୍କୁ ବି ସେଇ ମିଛ ପ୍ରତିଶ୍ରୁତି ସେ ଦେଇଛନ୍ତି କି, ଆମେ କ'ଣ ଆଗକୁ କ'ଣ ଚିନ୍ତା କରିବୁ? ସେ ଯାହା ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ସେଇଟା ପୂରଣ ହେବ ତ? ମୋହନ ମାଝୀଙ୍କ ସରକାର ଯଦି କହୁଛନ୍ତି କି ଆମର ବଜେଟ୍ରେ ଟଙ୍କା ନାହିଁ ତ ସେ ଋଣ ନେବେ, ତାହେଲେ ସେ ଋଣକୁ ସୁଝିବ କି? କାହାଠୁ ନେଇକି ସେ ଏତେ ଋଣ ସୁଝେଇବେ? ଆଉ ମହିଳାମାନଙ୍କୁ ସଶକ୍ତ କେମିତି କରେଇବେ? ଆଉ ଗୋଟେ ସେ କଥା କହିଛନ୍ତି କି ପ୍ରତି ପଞ୍ଚାୟତରେ 200 ମହିଳା, ମାନେ ଆପଣ ଯେଉଁ ଆମର 314 ବ୍ଲକ ଅଛି ଆମ ରାଜ୍ୟରେ, ଆପଣ ସେଥିରୁ ସବୁ ପଞ୍ଚାୟତରୁ 200 ମହିଳାଙ୍କୁ ସଶକ୍ତ କରେଇବେ। ତାମାନେ 200 ମହିଳାଙ୍କୁ ଯଦି ସଶକ୍ତ କରାଉଛନ୍ତି, ମୋଟାମୋଟି ଭାବରେ ଆପଣ 13 ଲକ୍ଷ ମହିଳାଙ୍କୁ ଯଦି ସଶକ୍ତ କରେଇଲେ ତାହେଲେ 1 କୋଟିଙ୍କୁ କେମିତି କହୁଛନ୍ତି କି ଆମେ ଲକ୍ଷପତି କରିଦେବୁ, କୋଟିପତି କରିଦେବୁ? ସେଇ ପ୍ରଶ୍ନ ବି ଆସୁଛି ମହିଳାମାନଙ୍କ ମନରେ। ସେଥିପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ, ଏହି ବିରୋଧ କେବଳ କଂଗ୍ରେସର ବିରୋଧ ନୁହେଁ, ଏଇଟା ସବୁ ବ୍ଲକରୁ ଆରମ୍ଭ ହେବ, ସବୁ ପଞ୍ଚାୟତରୁ ଆରମ୍ଭ ହେବ, ସବୁ ମହିଳାମାନେ ଜାଣିଗଣିନି କି ଏଇଟା ଗୋଟେ ଜୁମ୍ଲା,
ଆଉ ସେଇଟା ମୁଁ ଆଗରୁ ପୂର୍ବରୁ ବି କହିସାରିଛି, ଗୋଟେ ଜୁମ୍ଲା ସରକାର ଚାଲିଛି ସବୁ କ୍ଷେତ୍ରରେ।